स्कूल का बेस्ट स्टूडेंट चंदन कुमार कुछ भाषण देवे। नमस्कार। आज এই নীଳ ଆକାଶ ତଳେ ସମସ୍ତ ରାସନ କାର୍ଡ ଉପଭୋକ୍ତା ମାନଙ୍କୁ ମୋର ଦଣ୍ଡବତ। ଆଜି ଭଳି ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଉପଭୋଗ କରୁଅଛି। ଆଜି ହେଉଛି ବହୁତ ବଡ଼ ଦିନ, ଯାହାକି ସମସ୍ତେ ଗ୍ରୁପ ମାଇପେ ମାନେ ଆମ ହିନ୍ଦୀ ସାର୍ଙ୍କ ପାଖରୁ ଲୋନ୍ ନିଅନ୍ତି। ଏ ମାଟି ସାଧାରଣ ମାଟି ନୁହେଁ, ଏ ମାଟି ହେଉଛି ବାଲିଆ ମାଟି, ଯେଉଁଥିରେ କି ମୂର୍ତ୍ତି ତିଆରି କରିହେବ ନାହିଁ। ଆଜି ଭଳି ଦିନରେ ଇଂରେଜ ମାନଙ୍କୁ ବିଦା କରିବା ପାଇଁ ଆମ ହିନ୍ଦୀ ସାର୍ କେତେ ଯେ ପରିଶ୍ରମ କରିଛନ୍ତି ତାହା କେବଳ ଆମ ସାହିତ୍ୟ ଦିଦିଙ୍କୁ ଜଣା।